ସଭାରେ କଂଗ୍ରେସ ବିଶୃଙ୍ଖଳା। କଂଗ୍ରେସ ଭବନରେ ହଙ୍ଗାମା କଲେ ନିଲମ୍ବିତ ନେତାଙ୍କ ସମର୍ଥକ। କଂଗ୍ରେସ ଭବନ ଆସିପାରିଲାନି ଶୃଙ୍ଖଳା କମିଟି। ବିଧାୟକଙ୍କ ଘରେ ବସିଲା ବୈଠକ। କଂଗ୍ରେସ ଭବନରେ ପଡ଼ିଲା ଚିରଞ୍ଜୀବୀ ଚିନ୍ତାବାଦ ଓ ପିସିସି ମୁର୍ଦ୍ଦାବାଦର ସ୍ଲୋଗାନ। ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ, ଆମେ ଶରତ ପଣ୍ଡା ବି ସମ୍ମାନ ଦେଉଛୁ। ଆମର ଏଠି ଯେତେବେଳେ କିଛି ପିଲା ଥିଲେ ତାଙ୍କୁ ଯେତେବେଳେ ଧକ୍କା ଧରିକି ବିତାଡ଼ିତ କଲେ କେଉଁଠି ପିସିସି ଅଫିସରୁ, ସେଥିପାଇଁ ସେ ଚିରଞ୍ଜୀବୀ ଚିନ୍ତାବାଦ କଲେ, ମୁଖ୍ୟବାବୁ ଚିନ୍ତାବାଦ କଲେ। ଦଳ ବିରୋଧୀ ଅଭିଯୋଗରେ ନିଲମ୍ବିତ ନେତାଙ୍କ କବ୍ଜାରେ କଂଗ୍ରେସ ଭବନ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ କଂଗ୍ରେସ ଭବନ ସବୁଠି ନାରାବାଜି ପ୍ରତିବାଦ। ବିଧାୟକ ମହମ୍ମଦ ମୋକିମ୍ ଓ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ ଆଜି ଏଭଳି କିଛି ହାଇଡ୍ରାମା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ମୋକିମ୍ ଓ ଚିରଞ୍ଜୀବୀଙ୍କ ଶହ ଶହ ସମର୍ଥକ ଆସି ଉଭୟ ନେତାଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ପ୍ରଥମେ କଂଗ୍ରେସ ଭବନ ଭିତରେ ଓ ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବ୍ୟାନର ପୋଷ୍ଟର ଧରି ପ୍ରତିବାଦ କଲେ। ପରେ ନିଲମ୍ବନ ପ୍ରତ୍ୟାହାର ନକଲେ ଏଆଇସିସି ଅଧ୍ୟକ୍ଷଙ୍କୁ ଭେଟି ଦାବି ଜଣାଇବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ମୋକିମ୍ଙ୍କ ସମର୍ଥକ। ସଂଗଠନର ସଂଗଠନକୁ ସୁଦୃଢ଼ କରିବା ପାଇଁ ନିର୍ବାଚନ ପାଖେଇ ଆସିଲାଣି, ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରାଯାଉ, ନଚେତ୍ ଏ ନିଲମ୍ବନ ନିଆଁ ବର୍ତ୍ତମାନ କଟକ ଜଗତସିଂହପୁର ଭିତରେ ସୀମିତ ନାହିଁ, ସାରା ଓଡ଼ିଶାକୁ ବ୍ୟାପିଲାଣି। ଯଦି ଆମର ନେତାଙ୍କୁ ଯଦି ସସମ୍ମାନେ ଦଳକୁ ଫେରେଇ ନଣାଯାଏ, ଆପଣ ଏହି ରାଜରାସ୍ତାରେ ଆମ ଦଳ ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ଦରକାର ପରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଚକ୍ରାନ୍ତ ମାନେ ଏମାନେ ସବୁ ଯିଏ ପ୍ରଭାରୀ ଆମର ସେ ବିକ୍ରି ହେଇଛନ୍ତି, ଯିଏ ଆମର ଅଛନ୍ତି ମୁଖ୍ୟ ଅଛନ୍ତି ଆମ ଶରତ ପଟ୍ଟନାୟକ, ସେ କିଛି ବୁଝୁନାହାନ୍ତି। ଗୋଟେ ଗ୍ରୁପିଜିମ୍ର ମାନେ ଗୋଟେ ହେଇ ଶିକାର ହେଇକିନା ଏଭଳି କାମ କରୁଛନ୍ତି। ସେପଟେ ଏଭଳି ଅସ୍ୱାଭାବିକ ପରିସ୍ଥିତି ଯୋଗୁଁ କଂଗ୍ରେସ ଭବନ ଆସିପାରିଲେନି କଂଗ୍ରେସ ବିଧାୟକ ଓ ନେତା। ସ୍ଥିତି ଏପରି ହେଲା ଯେ କଂଗ୍ରେସ ଭବନରେ ବସିବାକୁ ଥିବା ଶୃଙ୍ଖଳା କମିଟି ବୈଠକ ବିଧାୟକ ତଥା ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ବସିଲା। ତେବେ କଂଗ୍ରେସ ଭବନର ହଙ୍ଗାମା ବିଷୟରେ ଅବଗତ ନଥିବା କହି କଥାକୁ ଏଡ଼ାଇ ଯାଉଥିଲେ ମଧ୍ୟ ଏଆଇସିସି ଉପରେ ଆମେ ନୁହଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ସାଲୁଜା। ତେବେ ପିସିସି ବିରୋଧରେ ମନ୍ତବ୍ୟ ଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଉଭୟ ନେତାଙ୍କ ସମର୍ଥକଙ୍କୁ ଚେତାବନୀ ଦେଇଛନ୍ତି। ଯେକୌଣସି ନିଲମ୍ବନ ହଉ ବା ସସ୍ପେଣ୍ଡ ହଉ ବା ଏଆଇସିସି ନେଇଛି, ତାକୁ କ'ଣ ପିସିସି କରିପାରିବ କି? ସେଟା ସେମାନେ ଆଜି ଯଦି ତାଙ୍କର କିଛି ଦାବି ରଖିଛନ୍ତି, ଭଲ ଦାବି ରଖିଥିବେ, ତାହେଲେ ଏଆଇସିସି ସୁବିଚାର କରିବ। ସେଟା ଏଆଇସିସିର କାର୍ଯ୍ୟ ଅଛି, ଆମର ପରିସରଭୁକ୍ତ ନୁହଁ। ଯେ କୌଣସି ଲୋକ ପାର୍ଟି ବିରୁଦ୍ଧରେ କହିବ, ତାର ଏଗେନଷ୍ଟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋକିମ୍ ଓ ଚିରଞ୍ଜୀବୀଙ୍କୁ ନିଲମ୍ବନ ପରେ ଦଳ ଭିତରେ ବିଶୃଙ୍ଖଳା ଏବେ ଚରମ ସୀମାରେ। ଉଭୟ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦଳ ଉପରେ କେତେ ପ୍ରଭାବ ପକାଇବ ତାହା ତ ସମୟ କହିବ। ହେଲେ ତଥ୍ୟ କହୁଛି, 2004 33% ଭୋଟ ସହ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ 2009 ସାଧାରଣ ନିର୍ବାଚନରେ 29%, 2014 26% ଓ 2019 16% ଭୋଟ ପାଇ ତୃତୀୟ ସ୍ଥାନକୁ ଖସି ଆସିଛି। ଦ୍ୱିମୁଖୀ ଲଢ଼େଇ ଆଡ଼କୁ ଯାଉଛି ଓଡ଼ିଶା। ଏଭଳି ସ୍ଥିତି ଜାରି ରହିଲେ କେବଳ ଭୋଟ କଟୁଆ ଦଳ ହୋଇ ରହିଯାଇପାରେ ରାଜ୍ୟ କଂଗ୍ରେସ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।